ଦେଖନ୍ତୁ ଆମେ ଏବେ ଝୁମୁକାରେ ଆମର ଭୋଜି ଭାତ ସରିଗଲାଣି। ଏଇଟା ହଉଛି ଭିୟୁ ଦେଖନ୍ତୁ, ସମସ୍ତେ ଏଠି ଏନ୍ଜୟ କରୁଛନ୍ତି। ଏଇଟା ବିଲ ବଣ ଦେଖନ୍ତୁ, ସବୁ ପାଣି ଦେଖନ୍ତୁ କେତେ ଗଭୀର ଅଛି। ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ ବନ୍ଧୁଗଣ। ସୂର୍ଯ୍ୟାସ୍ତଟା ଦେଖନ୍ତୁ କେତେ ମସ୍ତ ଲାଗୁଛି। ଆମ ସାର୍ଙ୍କୁ ଦେଖନ୍ତୁ, ସାର୍ଙ୍କର ଆଲୁଅ ହେଇଛି। ସାର୍ଙ୍କର ଆଲୁଅ ହେଇଛି। ଇଏ ହେଉଛି ଅବିନାଶ ଭାଇ ସନ୍ତୁ ଜଲ୍ଦି ଆସ ସରେ, କେତେ ଟାଇମ୍ ଲଗଉଛ।